ସଫଳତା ପାଇଁ ଲୋଡ଼ା ନାହିଁ ଧନ, ଦୃଢ଼ ଇଚ୍ଛାଶକ୍ତି ଥିଲେ କେହି ବି ସଫଳତାର ଶୀର୍ଷରେ ପହଞ୍ଚିପାରିବେ। ଏକଥା ପୁଣି ଥରେ ପ୍ରମାଣିତ କରିଛନ୍ତି ଜଣେ ରାଜମିସ୍ତ୍ରୀଙ୍କ ଝିଅ। ବହୁ ବାଧାବିଘ୍ନ ସତ୍ତ୍ୱେ ମ୍ୟାଟ୍ରିକ୍ ପରୀକ୍ଷାରେ ରଖିଛନ୍ତି 95.5% ନମ୍ବର। ଆମେ କହୁଛୁ କଟକ ନିଆଳି ବ୍ଲକର ଟପର ସସ୍ମିତା ପୁହାଣଙ୍କ କଥା। ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ ସସ୍ମିତା। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ମାଟ୍ରିକ୍ ପରୀକ୍ଷାରେ 600ରୁ ରଖିଛନ୍ତି 573 ନମ୍ବର। ଶିକ୍ଷକ, ବାପା ମା ଓ ସାଙ୍ଗସାଥୀଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ସସ୍ମିତା। ସବୁଠୁ ବହୁତ ଅଧିକା ହିଁ ମୁଁ ଇନଷ୍ଟିଚ୍ୟୁଟ୍ SBCSକୁ ଦେବି ଓ ତାର ପ୍ରତିଶତ ଅର୍ଜିତ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ରାକେଶ ମହାପାତ୍ରଙ୍କୁ ଦେବି। ଆଉ ମୁଁ ଆଶା କରେ କି ଏମିତି ମୋତେ ଆଶୀର୍ବାଦ ଦେଇ ଚାଲନ୍ତୁ ଆଉ ମୁଁ ମୋ ଜୀବନରେ ଗୋଟେ ଭଲ ମଣିଷ ହେଇପାରେ। ମୋର ଏମ୍ ଅଛି କି ମୁଁ ଗୋଟେ ଡକ୍ଟର ହେବି ଆଉ ଆମ ସମାଜ ପାଇଁ କିଛି କାମ କରିବି। ଯେତେ ହେଲେ ବି ମୋର ମୋ ଏକ୍ସପେକ୍ଟେସନ ଯେ ଟିକେ କମ୍ ଅଛି, ତ ହାର୍ଡ଼ୱାର୍କ କରିଚାଲ, ସବୁ ଠିକ୍ଠାକ୍ ହେଇଯିବ। ଜଗନ୍ନାଥ ଅଛନ୍ତି, ସମସ୍ତଙ୍କର ସାଥ୍ ଦେବେ। ସେ ପିଲା ସବୁବେଳେ ପାଇଁ ପାଠ ପଢେ, ତାକୁ ମୁଁ ଦିନେ ନା ଦିନେ କେବେ କୁହେନି ପାଠ ପଢିବା, ସେ ନିଜେ ନିଜେ ତା ସେ ତିଆରି ହୁଏ ପାଠ ପଢେ। ମୁଁ କର୍ତ୍ତବ୍ୟ ହିଁ କରିଛି ଆଉ ଯାହା ହଉ ଆମ ଅଭାବ ପକ୍ଷରେ ଯେ ଆଜି ଏତେ ଇଏରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଯେତେବେଳେ ଟପର କଥା ମୁଁ ଶୁଣିଲି ମାନେ ବହୁତ ଖୁସି ହେଲି, କାହିଁକି ନା ମୁଁ କେବେ ଆଶା କରୁନଥିଲି ମୋ ଝିଅ ଟପର ହେବ। ତାପରେ ମୋ ଝିଅର ଆଶା ଅଛି ଡାକ୍ତର ହେବ, ନହେଲେ ତ IAS ଅଫିସର ହେବ, ହେଲେ ମୋ ପାଖରେ ସେତେ ଅର୍ଥ ସମ୍ବଳ ନାହିଁ, କାରଣ 4-4 ଝିଅ ଆଉ ମୋ ଫ୍ୟାମିଲିକି ପରିପୋଷଣ କରିବା ପାଇଁ କେଉଁଠୁ ଏତେ ଅର୍ଥ ମୁଁ କରିପାରିବି। ଯଦିଓ ସରକାରଙ୍କ ତରଫରୁ କିଛି ସହଯୋଗ ମିଳେ, ତାହେଲେ ମୋ ଝିଅର ଆଶା ପୂରଣ ନିଶ୍ଚିତ କରିପାରିବି। ମୁଁ ମୈତ୍ର ଜଣେ ଅଭାବୀ ହୋଇପାରନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବାରେ କେତେବେଳେ ସେ ଅବହେଳା କରନ୍ତିନି, ହୁଏତ ସେ ମୂଲ ଲାଗିପାରନ୍ତି ଜଣେ ଦିନ ମଜୁରିଆ ବା ଗୋଟେ ରାଜମିସ୍ତ୍ରୀ, କିନ୍ତୁ ପିଲାଙ୍କୁ କୌଣସି ଥରେ ଅବହେଳା କରନ୍ତିନି, ପାଠ ପଢ଼ାଇବାରେ ସୁଯୋଗ ଦିଅନ୍ତି। ଗୋଟେ ଅଭାବ ମଣିଷ ଆଜି ଦୁନିଆକୁ ଦେଖାଇ ପାରିଛି, ବା ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀ, ସମଗ୍ର ଓଡ଼ିଶାରେ ବି ଚର୍ଚ୍ଚିତ ସୁରେନ୍ଦ୍ର ପୁହାଣ ଆଜି ତାଙ୍କ ଝିଅକୁ ଗୋଟେ ଭଲ ପାଠଶାଠ ପଢ଼େଇ ଗୋଟେ ଟପ୍ ପୋଜିସନ୍ରେ ରଖିଲେ। ସେ ଝିଅ ବି ତାର ଅକ୍ଳାନ୍ତ ପରିଶ୍ରମ କରେ, 10-12 ଘଣ୍ଟା ପରିଶ୍ରମ କରେ। ସେହିପରି ଆଉ ଜଣେ ମେଧାବୀ ଛାତ୍ରୀ ହେଲେ ସୋରର ଭାଗ୍ୟଶ୍ରୀ ଦାସ। ପାଠ ପଢ଼ିବା ପାଇଁ ନା ଥିଲା ଅର୍ଥବଳ ନା କୌଣସି ସୁବିଧା ସୁଯୋଗ। ବାପା ପାନ ଦୋକାନ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ, କିନ୍ତୁ ସବୁ ବାଧାବିଘ୍ନକୁ ପଛରେ ପକାଇ ମାଟ୍ରିକ୍ ପରୀକ୍ଷାରେ 93% ନମ୍ବର ରଖିଛନ୍ତି ଭାଗ୍ୟଶ୍ରୀ। ଏତେ ମାର୍କ ରଖିଥିବାରୁ ମୋତେ ନିଜକୁ ସତରେ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଗର୍ବ ବି ଲାଗୁଛି ମୁଁ ମୋ ବାପା ମାଆଙ୍କ ମୁଣ୍ଡକୁ ଉଞ୍ଚା କରିପାରିଛି, କାରଣ ସେମାନେ ବହୁତ ଦୁଃଖ ଝଞ୍ଝା ଭିତରେ ମୋତେ ପାଠ ପଢ଼େଇଛନ୍ତି। ଆମ ଛୋଟିଆ ଦୋକାନଟେ, ସେଇଟାରୁ ହେଉଛି ଯାହା ରୋଜଗାର ହୁଏ, ସେଇଠାରେ ଘର ଚଳି ପୁଣି ମୁଁ ପାଠ ପଢ଼େ। ସେଥିପାଇଁ ତାଙ୍କର ସ୍ୱପ୍ନକୁ ମୁଁ ଟିକେ ସାକାର କରିଥିବାରୁ ମୋତେ ବି ଭଲ ମଧ୍ୟ ଭଲ ଲାଗୁଛି। ଇଚ୍ଛା ଅଛି ତ ଗୋଟେ ଡକ୍ଟର ହେବା ପାଇଁ, କିନ୍ତୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ହୁଏତ ମୋ ସ୍ୱପ୍ନ ପୁରା ହେଇପାରନ୍ତା। ମୁଁ ବହୁତ ଖୁସି, ତା ପାଇଁ ଆଜି ବହୁତ ଗର୍ବିତ ମୁଁ ଭଲ ମାର୍କ ରଖିଥିବାରୁ। ଯଦି ସରକାର କିଛି ସାହାଯ୍ୟ କରନ୍ତେ ମୋ ପିଲା ଟିକେ ଆଗକୁ ଯାଇପାରନ୍ତା, କ'ଣ ଗୋଟେ କରିପାରନ୍ତା, କିଛି କରିପାରନ୍ତା। ମୋର ତ କାହିଁ ଆଉ ଆଗକୁ ଆଶା ହେଇପାରୁନି ଯେ ମୁଁ ପଢ଼େଇ ପାରିବି କି ନାହିଁ, ମୋତେ ବି ସେଇଟା ଚିନ୍ତା ଲାଗୁଛି କେମିତି ପଢ଼େଇବି କ'ଣ କରିବି, ବହୁତ ଚିନ୍ତାରେ ମୁଁ ଅଛି ଏଇନେ ବର୍ତ୍ତମାନ, କ'ଣ କରିବି ବୋଲିକା। ପ୍ଲସ୍ ଟୁ ଯେଉଁ ପଢ଼ିବ କେମିତି ପଢ଼େଇବି ମୋ ମୁଣ୍ଡରେ ଚିନ୍ତା। ଝିଅ ଆଜି ଯେଉଁ ନମ୍ବର ରଖିଛି, ଯେଉଁ ସ୍ତରରେ, ଗରିବ ଶ୍ରେଣୀର ସ୍ତରରେ ଯେଉଁ ଝିଅ ନମ୍ବର ରଖିଛି, ମୋର ଆଶା ତାକୁ ପଢ଼ିବା ପାଇଁ, ହୁଏତ ସରକାରୀ ସ୍ତରରୁ ଯଦି କିଛି ସାହାଯ୍ୟ ମିଳେ ଯେ ସ୍କଲାରସିପ୍ ଫଲାରସିପ୍, ତ ଝିଅ ମୋର ଅଧିକ ଟିକେ ପଢ଼ିପାରନ୍ତା, ଆଉ ସେତିକି ସରକାରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଝିଅ ପାଇଁ ମୁଁ ଗର୍ବିତ। ଏ ହେଉଛି ସେହି ରାଜ୍ୟ ଯେଉଁଠି ଜଣେ ଆଦିବାସୀ ପରିବାରର ଝିଅ ଦେଶର ରାଷ୍ଟ୍ରପତି ହୋଇପାରେ। ଏ ହେଉଛି ସେହି ଦେଶ ଯେଉଁଠି ଜଣେ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହୋଇପାରେ। ସଫଳତା ପାଇଁ ଯେ ଅର୍ଥ ବାଧକ ନୁହେଁ, ତାର ପୁଣି ଏକ ଉଦାହରଣ ରଖିଛନ୍ତି ସସ୍ମିତା ପୁହାଣ ଓ ଭାଗ୍ୟଶ୍ରୀ ଦାସ। ନିଆଳିରୁ ଶାନ୍ତନୁ ମିଶ୍ର ଓ ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।